ଫ୍ରେଣ୍ଡସ୍ ତ ଫେସ୍ ମୁଁ କମ୍ୟୁନିଟିରେ ଆପଣଙ୍କୁ ପୁଣି ଗୋଟେ ପ୍ରଶ୍ନ ପଚାରିଥିଲି ଯେ କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା। ଅପସନ୍ ଏ ରେ ଥିଲା ଭାରତ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଆମେରିକା ଆଣ୍ଡ ଅପସନ୍ ଡି ଚୀନ। ତ ଫ୍ରେଣ୍ଡସ୍ ଆର ଆନ୍ସର ମ୍ୟାକ୍ସିମମ୍ ଲୋକ ଠିକ୍ କହିଛନ୍ତି। ମୁଁ ଏବେ ଆପଣଙ୍କୁ ଏର ରାଇଟ୍ ଆନ୍ସର ଟି କହି ରଖୁଛି। ଏର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଆମେରିକା। ଆମେରିକା ହିଁ ଉଡ଼ାଜାହାଜ ଆବିଷ୍କାର କରିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ କମ୍ୟୁନିଟିରେ ବହୁତ ଜଲ୍ଦି ମୁଁ ପଚାରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଆପଣମାନେ ରେଡି ତ? ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଥ୍ୟାଙ୍କସ୍ ଫର ୱାଚିଂ, ବାଏ।